ଅସରାଏ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ସାମାନ୍ୟ ବର୍ଷାରେ ରାସ୍ତାରେ ଜମୁଛି ପାଣି। ଏହା ହେଉଛି ମୟୂରଭଞ୍ଜ ବାରିପଦା ପୂର୍ତ୍ତ ବିଭାଗ ଅଧୀନରେ ଥିବା ଡୁକୁରା ବୈଦପୁର ଦେଇ ବଡ଼ସାହିକୁ ଯିବା ଆସିବା ରାସ୍ତା। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯା ଆସ କରିଥାନ୍ତି। ମେଡିକାଲ ଠାରୁ ଆରମ୍ଭ କରି ସରକାରୀ ଉଚ୍ଚ ବିଦ୍ୟାଳୟ ହେଉ କି ପ୍ରାଥମିକ ବିଦ୍ୟାଳୟ, ଏହା ହିଁ ଏକମାତ୍ର ରାସ୍ତା। ମାତ୍ର ଏହି ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି, ଫଳରେ ଯା ଆସରେ ସମସ୍ୟା ଉପୁଜୁଛି। ମୋଟରସାଇକେଲ ଗଲାବେଳେ ସ୍ତ୍ରୀ ଲୋକ ପଡ଼ୁଛନ୍ତି, ବୁଢ଼ା ଲୋକମାନେ ପଡ଼ି ହେଉଛନ୍ତି, ଆଘାତ ହେଇକି ଏଇଠୁ ମଧ୍ୟ ଡାକ୍ତରଖାନା ବୁହାଇକି ଯାଇଛନ୍ତି। ହଁ, ରାସ୍ତା ଦୁରାବସ୍ଥା ତ ଦେଖୁଛନ୍ତି ଆମ ନିଜ ଆଖିରେ। ହଁ, ଠାଏ ଠାଏ କେମିତି ଖାଲ ଢିପା ଦେଖୁ ସାଙ୍ଗ ନିୟର ଆଜ୍ଞା, ଆମେ ଭିଡ଼ିଓ ଫିଡ଼ିଓ ସମସ୍ତଙ୍କୁ କହିସାରିଲୁଣି। ହଁ, କିନ୍ତୁ କେହି ଶୁଣୁନାହାନ୍ତି, କଥା କାନକୁ ବି ନେଉନାହାନ୍ତି କଥା। ସାତ ମାସ ହେଲାଣି ଏଇଭଳିଆ ଆମେ ହଇରାଣ ହେଇକି ଚାଲିଛୁ। ଏଠି ସବୁ ସ୍କୁଲ ପିଲା, ବୁଢ଼ାବୁଢ଼ୀମାନେ ଆଉ ବିଭିନ୍ନ ପ୍ରକାର ଗାଡ଼ି ବି ଯାଉଛି, ଆମ୍ବୁଲାନ୍ସ ଯାଉଛି ଆପଣଙ୍କର, ଆଉ ଆପଣଙ୍କର ଅଗ୍ନିଶମ ବିଭାଗ ସେଇ ଗାଡ଼ି ଯାଉଛି। ତାପରେ ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟ କଥା ହେଲା, ଏଠି ତ ପ୍ରଶାସନିକ ଗାଡ଼ିଗୁଡ଼ା ବି ଯାଉଛନ୍ତି, ପୋଲିସବାଲା ଆସୁଛନ୍ତି, ତହସିଲଦାର ଆସୁଛନ୍ତି, କିନ୍ତୁ ଏଇଗୁଡ଼ା ଏଇ ଜିନିଷକୁ କାହାରିକି ମୁଁ ତ ଭାବୁଛି ଦେଖାଯାଉନାହିଁ। ତେଣୁ ଆମେ ଭାବୁଛୁ ଯେ ପୂର୍ତ୍ତ ବିଭାଗକୁ ଅନୁରୋଧ କରୁଛୁ ଯେ ଏ ରାସ୍ତା ଯଥାଶୀଘ୍ର ଯଦି ମରାମତି କରିଥାନ୍ତେ ଆମେ ତାଙ୍କ ପାଖରେ ଚିର ଉପକୃତ ହୋଇଥାନ୍ତୁ। ରାସ୍ତା ଉନ୍ନତିକରଣ ପାଇଁ ଦାବି। ସାତ ବର୍ଷ ତଳେ ଏହି 7 କିଲୋମିଟର ରାସ୍ତା ନିର୍ମାଣ ହୋଇଥିଲା, ମାତ୍ର ମରାମତି କରାଯାଇନଥିବାରୁ ଏବେ ଏହା ଖାଲଖମାରେ ଭର୍ତ୍ତି, ଫଳରେ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି ଆଉ ବର୍ଷା ଦିନେ ଏହି ରାସ୍ତା ଦେଇ ଯାତାୟାତ ଠପ୍ ହୋଇପଡ଼ୁଛି। ଏଇ ରାସ୍ତା କଥା କିସ କହିମି, ଏଇଟା ତ ଆମର ଡୁକୁରାରୁ ବର୍ଷାଇ ମେନ୍ ରୋଡ଼୍ଟା, ଏଇ ରାସ୍ତା ଦେଇକି ସବୁବେଳେ ମାନେ 108 ଆମ୍ବୁଲାନ୍ସ ବି ଯାଉଛି, ଅଗ୍ନିଶମ ବ୍ୟବସାୟୀମାନେ ବି ଯାଉଛନ୍ତି, ସବୁ କର୍ତ୍ତୃପକ୍ଷ ମାନେ ସରକାରୀ କର୍ତ୍ତୃପକ୍ଷ ଦେଖୁଛନ୍ତି, ଠିଆ ହେଉଛନ୍ତି କିନ୍ତୁ ପଳାଉଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ବୁଢ଼ାବୁଢ଼ୀ ସବୁ ଯାଉଛନ୍ତି, ସବୁଦିନ ପଡ଼ି ଯାଉଛନ୍, ସ୍କୁଲ ଛୁଆମାନେ ପାଖରେ ସ୍କୁଲ ଅଛି, ସ୍କୁଲ ଛୁଆମାନେ ସବୁଦିନ ଯାଉଛନ୍, କାଦରେ ଯାଉଛନ୍, ମାନେ କେତେଦିନ ପଡ଼ି ଯାଉଛନ୍, ଏଠୁ ମାନେ ପଡ଼ିକି ବି ମାନେ ହସ୍ପିଟାଲ ବି ଗଲେ। ତେଣୁକରି ଆମେ ମାନେ କର୍ତ୍ତୃପକ୍ଷକୁ ମୁଁ ସରକାରକୁ ଏତିକି ନିବେଦନ କରୁଛି ଯେ ଏଇଟା ମେନ୍ ରୋଡ଼୍ ହେଇକି ବି କିନ୍ତୁ କେଇ ଦିନ ଏତେ ଦିନ କହିଲା ପରେ ବି କିଛି କାମ ହେଉନି, କିଛି ହେଉନି, ଯଦି ଯଥାଶୀଘ୍ର ଏଇଟା କାମ କରାଯିବ ବହୁତ ମାନେ ଜୀବନ ରକ୍ଷା ପାଇଯିବ। ସ୍କୁଲ ପାଖରେ ଯେଉଁ ହେଇଛି ଯେଉଁ ଅବସ୍ଥା, ସେଠି ତ ଛୋଟ ବଡ଼ ଦୁର୍ଘଟଣା ପ୍ରାୟତଃ ଘଟୁଛି, କାରଣ ପାଣି ସବୁବେଳେ ଜମିକି ରହୁଛି, ରାସ୍ତା ଦୁଇପଟ ଯାକ ଖାଲ ହେଇଛି, ତେଣୁ ଏଠି ଟିକିଏ ପ୍ରଶାସନିକ ଅବ୍ୟବସ୍ଥା ଦେଖାଯାଉଛି। ଆଉ ଯଦି ଟିକିଏ ପ୍ରଶାସନ ଏଠି ଟିକିଏ ଦିଅନ୍ତା ଧ୍ୟାନ ତାହେଲେ ଏଇ ଛୋଟ ବଡ଼ ଦୁର୍ଘଟଣାରୁ ମୁକ୍ତି ମିଳନ୍ତା। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରୀ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି, ଫଳରେ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।